ନା ଡକ୍ଟର ଦୀପକ କୁମାର ବେହେରା ମୁଁ PhD ଓଡ଼ିଆ PhD ସାରିଥିଲି ବର୍ତ୍ତମାନ ଫେଲିସିଏସନ୍ ହେଇଥିଲା କନଭୋକେସନ୍ରେ ଆସିଥିଲି କନଭୋକେସନ୍ ଆସିକି ରାଜ୍ୟପାଳ ରାଷ୍ଟ୍ରପତି ଆସିଥିଲେ ବୁଝିଲେ ଆମେ ରିସିଭ୍ କଲୁ ରିସିଭ୍ କରୁଛୁ ଆମେ ସେଆଡ଼ୁ ରାଷ୍ଟ୍ରୀୟ ରାଜ୍ୟପାଳ ଯାହା ଥ୍ରୁଲେ ଜଣକୁ ପାଇଥାନ୍ତି ଟିକେଟ୍ କିନ୍ତୁ ତା ହିଁ ସେମାନେ ଆସନ ଦେଲେ ପଳେଇବା ପାଇଲି ଯୋଉଟା କି ବଡ଼ ଦୁଃଖର କଥା ମେଡାଲ ରାଷ୍ଟ୍ରଠାରୁ ବହୁତ ଖୁସିରେ ଏବଂ ଯେଉଁ ଭଉଣୀମାନେ ମେଡାଲ ପାଇଛନ୍ତି ଏବଂ ଶିକ୍ଷା ତାଙ୍କୁ ଆମ କାମରେ ଆଉ ଖୁସି ଲାଗୁଛି।